ଆଉ ଟିକେ ପାଖକୁ ଆସ ପାଖକୁ ଆସ। ଆଜି ତୁମକୁ ବାରି ଦେଖିଆ ଯିବ। ଆଉ ଟିକେ ପାଖକୁ ଆସ। ବିଭିନ୍ନ ପ୍ରକାର ବାରି ଆଜି ତୁମକୁ ଦେଖିଆ ଯିବ। ଆଉ ବାରିରେ କ'ଣ କ'ଣ ସବୁ ଗଛ ଲାଗିଛି ସବୁ ଦେଖିଆ ଯିବ। ଏବଂ ଗଛ ଲଗେଇବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଗଛ ଲାଗିବା ନିହାତି ଦରକାର। ଆସନ୍ତୁ ଦିଅନ୍ତୁ କ୍ୟାମେରାଟା ମୁଁ ଦେଖାଉଛି। ଆଜି ଏଇଟା ଆପଣ ଜାଣିପାରୁଥିବେ ଗୋଟେ ଭଲ ମନ୍ଦାରଟିଏ, ଉନ୍ନତକରଣ ମନ୍ଦାରଟିଏ। ଏ ଗଛଟି ହେଲା ଆମର ମାନେ ଜାଫରାନୀ ଅରେଞ୍ଜ, ଯେଉଁଟାକୁ ଆମେ ମଗେଇଥିଲୁ ଅନଲାଇନ୍ରେ। ଆଉ ଏ ବଡ଼ ଗୁଆ, ଆଉ ତା ସାଙ୍ଗରେ ଆମେ ଆହୁରି ଅନେକ ଗଛ ଲଗେଇଛୁ। ଏଇଟା ବି ଜାଫରାନୀ ଅରେଞ୍ଜଟା। ତା ସାଙ୍ଗରେ ଅଛି ଯେଉଁ ଆପଣ ଖାଉଛନ୍ତି ଯେଉଁ ଚେରି କୋଳି, ଏଇଟା ହେଉଛି ଚେରି କୋଳି ଗଛ। ଗୁଆ ଗଛ ଦେଖୁଥିବେ, ଏଇଟା କଟିକି ବରକୋଳି ଗଛ ଅଲରେଡ଼ି ଫଳ ଧରିଛି। ଏଇଟା ଆପଣ ଦେଖିପାରୁଥିବେ ଚିକୁ ଗଛ, ଯେଉଁଟାକି ସେପଟା ଆମେ କହୁ ଚିକୁ। ଏବଂ ବାରି ବର୍ତ୍ତମାନ ପାଇଁ ଫାଙ୍କା କରାଯାଇଛି। ଆଉ ପୁରୁଣା ଗଛ ଆର ବର୍ଷର କିଛି ରହିଯାଇଛି, ସେଟା ସବୁ ଉପଡ଼ା ହେଇଯିବ। ଲଙ୍କା ହେଉ ଇଏ ହେଉ, ଏଗୁଡ଼ା ସବୁ ଭୁଇଁ ନଡ଼ିଆ ଗଛ ଲଗେଇ ଦେଇଛୁ ସବୁ ଆମେ, ଏଗୁଡ଼ା ସବୁ ଯାକ। ତାପରେ ଆଜି ଗୋଟେ ବେଷ୍ଟ ଗଛ ଲାଗିଛି। ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା କଟିକି ଜାମୁକୋଳି। ଏଠି ଲଗେଇଛି କଟିକି ଜାମୁକୋଳି। ଏବଂ ଏ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଅଲରେଡ଼ି ପିଜୁଳି ଗୋଟେ ବର୍ଷ ଫଳିକି ସରିଲାଣି, ହାଇବ୍ରିଡ଼ ଗଛଟା। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ସପୁରୀ ଗଛ। ଏହା ନୂଆ ପ୍ଲାଣ୍ଟେସନ୍ ଆସିଛି। ଯେଉଁ ଆପଣ ଦେଖିଥିବେ ସପୁରୀଟା, ଯେଉଁଟାକି ୟେଲୋ କଲର୍ ସପୁରୀ, ଏଇଟା ୟେଲୋ କଲର୍ ନୁହଁ, ଏଇଟା ହେଉଛି ରେଡ଼୍ କଲର୍। ନୂଆ ବ୍ରିଡ଼୍ଟା ଆସିଛି, ରେଡ଼୍ କଲର୍ ସପୁରୀଟା। ଆଉ ଏଇଟା ହେଉଛି ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ବଡ଼ ଆତ। ଆପଣ ଦେଖୁଥିବେ ମାର୍କେଟରେ ଯେଉଁ କିଲେ 2 କିଲେ ସାଇଜ୍ର ବଡ଼ ଆତଟା, ସେ ଆତଟା ସବୁ ଚାଲିଛି। ଆଉ ଏଇଟା ବି ଆମର ଗୋଟେ ଦେଶୀ କମଳା ହୁଏ ଯେ ଏ ବର୍ଷ କମ୍ ହେଇଥିଲା, ବିଭିନ୍ନ ପ୍ରକାର ହେଇଛି ଆଉ।